ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ସରସ୍ୱତୀ ଦେବ୍ୟାଇ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଅଥବା ଆଗକୁ ଯଦି କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେଠାରେ ସିନୋନିମ୍ ଏବଂ ଆଣ୍ଟୋନିମ୍ ବହୁତ ବାର ଆସିଥାଏ। ତ ସିନୋନିମ୍ କହିଲେ କ'ଣ? ସିନୋନିମ୍ କହିଲେ ପର୍ଯ୍ୟାୟବାଚୀ ଶବ୍ଦ, ପ୍ରତିଶବ୍ଦ ବା ସମାନାର୍ଥୀ ଶବ୍ଦ। ମାନେ ଏହାର ଅର୍ଥ ସମାନ, ତାହାର ଅର୍ଥ ସମାନ, ତ ସେଇଭଳିଆ ଶବ୍ଦ। ତ ନେକ୍ସଟ ହେଉଛି ଆଣ୍ଟୋନିମ୍। ଆଣ୍ଟୋନିମ୍ କହିଲେ ଆମର ବିପରୀତ ଶବ୍ଦ। ତ ପରୀକ୍ଷାରେ ବାରମ୍ବାର ରିପିଟ୍ ହୋଇକି ଆସୁଥିବା ଅଥବା ଆମର 30 ବର୍ଷ ମଧ୍ୟରେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଛି, ସିଟି, ବିଏଡ୍, ଏମଟିଏସ୍, ଏସ୍ଏସ୍ସି, ନ୍ୟାଭି, ଏୟାରଫୋର୍ସ, ବହୁତ ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ତ ସେହି ଏକ୍ଜାମ୍ରେ ଏଇଭଳିଆ ସିନୋନିମ୍ ଏବଂ ଆଣ୍ଟୋନିମ୍ ବହୁତ ବାର ପଡ଼ିଛି। ତ ସେଇଗୁଡ଼ିକୁ ମୁଁ ସଂଗ୍ରହ କରିଛି, ଆପଣମାନଙ୍କୁ ସେୟାର କରିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ସେୟାର କରିବି। ତ ତେବେ ଆଜି ଚାଲନ୍ତୁ ଆରମ୍ଭ କରିବା ସିନୋନିମ୍। ସିନୋନିମ୍ର ପ୍ରଥମେ ହେଉଛି ପ୍ରିସିୟସ୍। ପ୍ରିସିୟସ୍ କହିଲେ ଆମର ମୂଲ୍ୟବାନ। ତ ପ୍ରିସିୟସ୍ର, ତ ସର୍ବପ୍ରଥମେ ସିନୋନିମ୍ କରିବା ପୂର୍ବରୁ ଆପଣ ଦେଖିବେ, ଯେକୌଣସି ଶବ୍ଦ ପଡ଼ିଥିବ, ତ ସେଇ ଶବ୍ଦର ଅର୍ଥ କ'ଣ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ତାପରେ ଯାଇକି ଅପସନକୁ ଦେଖିବେ। ଅପସନରେ ଚାରୋଟି ଶବ୍ଦ ଥିବ। ସେଇ ଚାରୋଟି ଶବ୍ଦ ମଧ୍ୟରୁ ଗୋଟେ ଶବ୍ଦ ଏମିତି ବି ଥିବ, ତାହାର ଆଣ୍ଟୋନିମ୍ ହେଇଥିବ, ତଥାପି ସେ ପକେଇଥିବ। ତ ଆପଣ ପ୍ରଥମେ ଶବ୍ଦର ଅର୍ଥକୁ ବୁଝିବାକୁ ଅଛି, ଜାଣିବାକୁ ପଡ଼ିବ ଶବ୍ଦର ଅର୍ଥ କ'ଣ। ତ ପ୍ରିସିୟସର ଅର୍ଥ ହେଉଛି ମୂଲ୍ୟବାନ। ତ ଏହାର ସିନୋନିମ୍ ହେଇଯିବ ଭ୍ୟାଲୁଏବଲ୍। ଭ୍ୟାଲୁଏବଲ୍ ଅର୍ଥ ମୂଲ୍ୟବାନ। ତ ଆପଣ ଅପସନକୁ ଦେଖିବେ। ଅପସନକୁ ଦେଖି ସାରିଲା ପରେ ଆପଣ ନିଶ୍ଚୟ କରିପାରିବେ। ସେଇଭଳି ବଲ୍କି। ତ ବଲ୍କି ଅର୍ଥ କ'ଣ ନା ମୋଟା ବା ସ୍ଥୂଳ ଯାହାକୁ କହନ୍ତି, ବୃହତ ଆକାର। ତ ତାର ହେଉଛି ସିନୋନିମ୍ ହେଇଯିବ ଅକ୍ୱାର୍ଡ। ଅକ୍ୱାର୍ଡ ତାର ସିନୋନିମ୍ ହେଇଯିବ, ମାନେ ଅସୁନ୍ଦର। ଏଟା ମାନେ ଆପଣ ଅପସନକୁ ଦେଖିବେ, ଏଇ ଚାରୋଟି ଅପସନରୁ କୋଉଟା ଆର ସିନୋନିମ୍, ମାନେ ମିଶିଲା ଭଳିଆ। ତ ଆପଣ ଅପସନ ଦେଖିଲେ ଜାଣିପାରିବେ। ତ ଏଇଗୁଡ଼ା ସବୁ ପରୀକ୍ଷାରେ ପଡ଼ି ଆସିଛି। ତ ଏଇଗୁଡ଼ା ଯଦି ଆପଣ ପୁରା ଘୋଷି, ମାନେ କ'ଣ, ମୁଖସ୍ଥ କରୁଛନ୍ତି ଅଥବା ମନେ ରଖୁଛନ୍ତି, ତେବେ ପରୀକ୍ଷାରେ ଆପଣଙ୍କୁ ନିଶ୍ଚିତ ସହାୟକ କରିବ। ତ ନେକ୍ସଟ ହେଉଛି ଅଥରାଇଜ। ତ ଅଥରାଇଜର ଅର୍ଥ କ'ଣ ନା ଅଧିକୃତ, ମାନେ ଗୋଟେ ଜିନିଷକୁ ଅଧିକାର କରିବା। ତ ତାର ସିନୋନିମ୍ ହେଇଯିବ ଏମ୍ପାୱାର। ଏମ୍ପାୱାର ଅର୍ଥ ବି ସେଇ ଅଧିକାର ଦେବା, ସଶକ୍ତ କରେଇବା, ତାକୁ ଏମ୍ପାୱାର ବୋଲି କହନ୍ତି। ନେକ୍ସଟ ହେଉଛି ଇନସରେକ୍ସନ। ଇନସରେକ୍ସନ ଅର୍ଥ ବିଦ୍ରୋହ। ତ ଏହାର ଆମର ସିନୋନିମ୍ କ'ଣ ହେଇଯିବ ନା ରିଭଲ୍ଟ। ରିଭଲ୍ଟ ହେଇଯିବ ତାର ବି ଅର୍ଥ ବିଦ୍ରୋହ। ତାପରେ ଏଷ୍ଟ୍ରେଞ୍ଜମେଣ୍ଟ। ଏଷ୍ଟ୍ରେଞ୍ଜମେଣ୍ଟର ଅର୍ଥ କ'ଣ ନା ବିଚ୍ଛିନ୍ନତା ହେବା, ମାନେ କୌଣସି ଜିନିଷରୁ ବିଚ୍ଛିନ୍ନ ହବ, ଅଲଗା ହବ, ତ ତାକୁ କହନ୍ତି ଇଷ୍ଟ୍ରେଞ୍ଜମେଣ୍ଟ। ତ ତାର ସିନୋନିମ୍ କ'ଣ ହେଇଯିବ ନା ସେପାରେସନ, ସେପାରେଟ। ସେପାରେଟ ଅର୍ଥ କ'ଣ? ଅଲଗା କରିବା ବା ପୃଥକ କରିବା। ତ ଏଇଭଳିଆ ଆପଣ ଅପସନକୁ ଦେଖିଲେ ନିଶ୍ଚିତ କରିପାରିବେ। ନେକ୍ସଟ ହେଉଛି ଇନଫ୍ରିଞ୍ଜମେଣ୍ଟ। ଇନଫ୍ରିଞ୍ଜମେଣ୍ଟର ଅର୍ଥ ମାନେ ଉଲ୍ଲଂଘନ କରିବା, ମାନେ କୌଣସି ଜିନିଷକୁ ଅତିକ୍ରମଣ କରିବା, ତ ତାକୁ କହନ୍ତି ଇନଫ୍ରିଞ୍ଜମେଣ୍ଟ। ତ ଏହାର ସିନୋନିମ୍ ହେଇଯିବ ଟ୍ରାନ୍ସଗ୍ରେସନ। ଟ୍ରାନ୍ସଗ୍ରେସନ ଅର୍ଥ ବି ସେଇ ଉଲ୍ଲଂଘନ। ନେକ୍ସଟ ହେଉଛି ଇଣ୍ଟରମିନେବଲ। ଇଣ୍ଟରମିନେବଲର ଅର୍ଥ କ'ଣ? ମାନେ ଅନନ୍ତ, ଅପାର ବୋଲି କହୁଛନ୍ତି, ଅନନ୍ତ ସିଏ, ତ ସେଇଟା ହେଉଛି ଇଣ୍ଟରମିନେବଲ। ତ ଏହାର ହେଉଛି ଏଣ୍ଡଲେସ୍। ଏଣ୍ଡଲେସ୍ ଅର୍ଥ ବି ସେଇ ଅନନ୍ତ, ଅପାର, ଅନ୍ତହୀନ। ତ ନେକ୍ସଟ ହେଉଛି ସରେପ୍ଟିସିୟସ୍। ସରେପ୍ଟିସିୟସ୍, ଏହାର ଅର୍ଥ କ'ଣ ନା ହେଉଛି ମାନେ ଗୋଟେ ଚୋରେଇ ଥିବା, ନହେଲେ ନାହିଁ ଆମର ମାନେ ଛଳ କରିକି ଯୋଉ ଜିନିଷକୁ ମାନେ ଆଣିଥିବା, ଛଳ କରିଥିବା, ତ ତାକୁ କହନ୍ତି ସରେପ୍ଟିସିୟସ୍। ତ ଏହାର ସିନୋନିମ୍ ହେଉଛି କ୍ଲାଣ୍ଡେଷ୍ଟାଇନ୍। କ୍ଲାଣ୍ଡେଷ୍ଟାଇନ୍ ଏହାର ସିନୋନିମ୍। ତ ତାର ବି ସେଇ ଚୋରି କରିବା ବା ଲୁଟିକି ନେଇଯିବା ଗୁପ୍ତରେ। ତ ନେକ୍ସଟ ହେଉଛି ପ୍ରିଷ୍ଟିନ୍। ତ ପ୍ରିଷ୍ଟିନ୍ର ଅର୍ଥ ହେଉଛି ପ୍ରାଚୀନ ବା ପୁରୁଣା। ତ ଏହାର ହେଉଛି ସିନୋନିମ୍ ଅନସ୍ପଏଲ୍ଡ, ଅନସ୍ପଏଲ୍ଡ। ତ ନେକ୍ସଟ ହେଉଛି ସିନର୍ଜିଷ୍ଟିକ୍। ତ ସିନର୍ଜିଷ୍ଟିକ୍ର ଅର୍ଥ ହେଉଛି ସମନ୍ୱିତ ବା ତ ତାର ହେଉଛି କ'ଣ ହେଇଯିବ ସିନୋନିମ୍ ନା ଅର୍ଡିନେଟ୍, ଅର୍ଡିନେଟେଡ୍, କୋଅର୍ଡିନେଟେଡ୍ ହେଇଯିବ ସିନୋନିମ୍। ତ ନେକ୍ସଟ ହେଉଛି କଜ୍। କଜ୍ କହିଲେ ଆପଣ ଜାଣିଥିବେ କାରଣ, because ଏମିତି ବି କୁହନ୍ତି। ତ କଜ୍ ଅର୍ଥ କାରଣ, ଏହାର ହେଇଯିବ ରିଜନ୍। ରିଜନ୍ ଅର୍ଥ ବି ସେଇ କାରଣ। ତ ନେକ୍ସଟ ହେଉଛି ଆମର ଆଡଭରସିଟି। ଆଡଭରସିଟିର ଅର୍ଥ କ'ଣ ନା ଦୁର୍ଭାଗ୍ୟ। ତ ତାର ହେଇଯିବ ମିସ୍ ଫର୍ଚ୍ୟୁନ୍। ମିସ୍ ଫର୍ଚ୍ୟୁନ୍ ଅର୍ଥ ବି ସେଇ ଦୁର୍ଭାଗ୍ୟ, ମାନେ ପ୍ରତିକୂଳ ପରିସ୍ଥିତି। ତ ନେକ୍ସଟ କନସେକ୍ୱେନ୍ସେସ୍। କନସେକ୍ୱେନ୍ସେସ୍ର ଅର୍ଥ ହେଉଛି ମାନେ ପରିଣାମ। ତ ଏହାର ସିନୋନିମ୍ ହେଇଯିବ ରିପରକସନ୍। ତ ଏହାର ବି ସେଇ ମାନେ କ'ଣ ପରିଣାମ ବି କହିପାରିବେ। ତ ନେକ୍ସଟ ହେଉଛି ଫୋରେ। ଫୋରେ ଅର୍ଥ ମାନେ ଆକ୍ରମଣ କରିବା, ମାନେ କୌଣସି ଜିନିଷକୁ ଲୁଟିକି ଆକ୍ରମଣ କରିବା। ତ ଏହାର ଅର୍ଥ ହେଉଛି ମୋରେଡ, ମରଡ, ମରଡ। ତ ମରଡର ଅର୍ଥ ବି ସେଇ ଆକ୍ରମଣ କରିବା, ମାନେ କ'ଣ ଚୋରି କରିକି ଲୁଟିକି ନେବା ତାର ଉଦ୍ଦେଶ୍ୟ। ନେକ୍ସଟ ହେଉଛି ରେସ୍କ୍ୟୁ। ରେସ୍କ୍ୟୁର ଅର୍ଥ ହେଉଛି ସାଲଭେଜ। ତାପରେ ଫେକ୍। ଫେକ୍ର ଅର୍ଥ ଆପଣ ଜାଣିଥିବେ ମିଥ୍ୟା, ମିଛ। ତ ତାର ସିନୋନିମ୍ ହେଇଯିବ ଫଲ୍ସ। ଏଇଟା ଫେକ୍ଟାରେ ଏମିତି ବି କୁହନ୍ତି ନା। ତ ଇମ୍ପ୍ରୁଭମେଣ୍ଟ। ଇମ୍ପ୍ରୁଭମେଣ୍ଟ କହିଲେ ଆପଣ ଜାଣିପାରୁଥିବେ ଉନ୍ନତି, ମାନେ ତାର ଉନ୍ନତି ହେଲାଣି, ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ତ ଏନହେନ୍ସମେଣ୍ଟ, ତାର ଅର୍ଥ ବି ସେଇ ଉନ୍ନତି ବା ସୁଧାର ଏମିତି ବି କହିପାରିବେ। ନେକ୍ସଟ ରେକଲେସ୍। ରେକଲେସ୍ର ଅର୍ଥ ଅସାବଧାନ। ତ ଏହାର ସିନୋନିମ୍ ହେଇଯିବ ଫୁଲ୍ ହାର୍ଡି। Next distant. ଡିଷ୍ଟାଣ୍ଟର ଅର୍ଥ ଦୂର, ଫାର ଅର୍ଥ ବି ସେଇ ଦୂର। ନେକ୍ସଟ ଷ୍ଟ୍ରିଞ୍ଜେଣ୍ଟ। ଷ୍ଟ୍ରିଞ୍ଜେଣ୍ଟ ଅର୍ଥ କ'ଣ ନା ଆମର କଠୋର ଆମେ କହିପାରିବା, ଦୃଢ଼। ତ ରିଗୋରସ୍ ତାର ସିନୋନିମ୍ ହେଇଯିବ। ନେକ୍ସଟ ଷ୍ଟେରିଲ୍। ଷ୍ଟେରିଲ୍ର ସିନୋନିମ୍ କ'ଣ ହେବ? ମାନେ ଅନୁର୍ବର, ମାନେ ଆଉ ବି ତାର ଅର୍ଥ କ'ଣ ଇଂଲିଶରେ ଆମର ବାଞ୍ଝ ବୋଲି ଯାହା କୁହନ୍ତି, ମାନେ ଯିଏ କ'ଣ ଗର୍ଭ ଧାରଣ କରିବାରେ ଯିଏ ଅସକ୍ଷମ, ଅକ୍ଷମ ଯିଏ, ତ ତାକୁ କୁହନ୍ତି ଷ୍ଟେରିଲ୍, ବାଞ୍ଝ ବା ତାକୁ ଆମର ବନ୍ଧ୍ୟା ବୋଲି ବି କୁହନ୍ତି। ତ ତାର ହେଇଯିବ ସିନୋନିମ୍ ଡିସୋଲେଟ୍। ଡିସୋଲେଟ୍ର ଅର୍ଥ ବି ସେଇ ବାଞ୍ଝ ବା ବନ୍ଧ୍ୟା। ନେକ୍ସଟ କ୍ୟାନି। କ୍ୟାନି ଅର୍ଥ ଚତୁର। ତାର ହେଇଯିବ ସିନୋନିମ୍ କ୍ଲେଭର। କ୍ଲେଭର ଅର୍ଥ ଚତୁର। ନେକ୍ସଟ ଆମେ ଦେଖିବା ଆଣ୍ଟୋନିମ୍। ଆଣ୍ଟୋନିମ୍ ଅର୍ଥ ହେଉଛି ବିପରୀତ। ତ ବର୍ତ୍ତମାନ ଆମେ ସିନୋନିମ୍ ଦେଖିଲେ, ବର୍ତ୍ତମାନ ଆଣ୍ଟୋନିମ୍ ଦେଖିବା। ତ ଆଣ୍ଟୋନିମ୍ରେ ଏନୋର୍ମସ୍। ତ ଏନୋର୍ମସ୍ର ଅର୍ଥ କ'ଣ ନା ବିଶାଳ, ମାନେ ବୃହତ୍, ବଡ଼ ଯୋଉ ଯାହା କୁହନ୍ତି। ତ ତାର ହେଇଯିବ କ'ଣ ଭେରି ସ୍ମଲ୍, ଟିନି, ଛୋଟ ହେଇଯିବ ତାର ବିପରୀତ। କ୍ରିଟିସାଇଜ୍। ତ କ୍ରିଟିସାଇଜ୍ର ଅର୍ଥ କ'ଣ ହେଇଯିବ ନା ଆମର କ୍ରିଟିସାଇଜ୍ କରୁଛନ୍ତି ମାନେ କ'ଣ ନିନ୍ଦା କରୁଛନ୍ତି, ମାନେ ତ୍ରୁଟି ଦେଖାଉଛନ୍ତି, ମାନେ ଆପଣଙ୍କୁ କ୍ରିଟିସାଇଜ୍ କରୁଛନ୍ତି, ମାନେ ଲୋକ ଛି ଛାକର ବା ନିନ୍ଦା କରୁଛନ୍ତି, ଅସମ୍ମାନ କରୁଛନ୍ତି ଏଇଭଳିଆ। ତ କ୍ରିଟିସାଇଜ୍ କରୁଛନ୍ତି, ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଆକ୍ଲେମ୍। ଆକ୍ଲେମ୍ର ଅର୍ଥ କ'ଣ? ମାନେ ଆଲୋଚନା କରୁଛନ୍ତି, ପ୍ରଶଂସା କରୁଛନ୍ତି, ଜୟ ଜୟକାର କରୁଛନ୍ତି ଆପଣଙ୍କର। ତ କ୍ରିଟିସାଇଜ୍ ଆଲୋଚନା କରୁଛନ୍ତି ଆପଣଙ୍କ ବିଷୟରେ, ନିନ୍ଦା କରୁଛନ୍ତି। ତ ଏଠି କ'ଣ ହବ ନା ଜୟ ଜୟକାର କରୁଛନ୍ତି, ଆପଣଙ୍କୁ ସମ୍ମାନ କରୁଛନ୍ତି, ପ୍ରଶଂସା କରୁଛନ୍ତି, ୱାଓ ୱାଓ ଏମିତି ବି କହୁଛନ୍ତି, ସ୍ୱାଗତ ବି କରୁଛନ୍ତି। ତ ନେକ୍ସଟ ହେଉଛି କନକ୍ୟୁର। ତ କନକ୍ୟୁର ଅର୍ଥ ହେଉଛି ବିଜେତା, ମାନେ ଯିଏ ଯୁଦ୍ଧରେ ଜୟଲାଭ କରନ୍ତି। ତ କନକ୍ୟୁର, ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ ନା ସରେଣ୍ଡର। ତ ସରେଣ୍ଡର ଅର୍ଥ କ'ଣ? ମାନେ କ'ଣ ଆତ୍ମସମର୍ପଣ କରିଦେବା, ମାନେ ହାର ମାନିଯିବା ଯୁଦ୍ଧରେ। ଯୁଦ୍ଧରେ ଯିଏ ଜିତିବ କନକ୍ୟୁର, ଯୁଦ୍ଧରେ ଯିଏ ହାର ମାନିଦେବ ସେ ହେଉଛି ସରେଣ୍ଡର କରିଦେବ। ତ କଏନସିୟସ୍। କଏନସିୟସ୍ କହିଲେ ମାନେ ଏକକାଳୀନ ସମ୍ପାତ, ମାନେ ସଂଯୋଗ ବା ଆକସ୍ମିକ ବି କହିପାରିବେ। ତ ସ୍କିମ୍। ସ୍କିମ୍ କହିଲେ ଏହାର ଆଣ୍ଟୋନିମ୍ ଯୋଜନା ବା ଚକ୍ରାନ୍ତ ବି କହିପାରନ୍ତି। ତ ନେକ୍ସଟ ହେଉଛି ହାର୍ଡ। ହାର୍ଡ ରହୁଛି କଠିନ, ସଫ୍ଟ ହେଉଛି ନରମ। ତ ନେକ୍ସଟ ହେଉଛି କଲପେବଲ। ତ କଲପେବଲ ହେଉଛି ସଦୋଷ, ମାନେ ଅପରାଧିକ, ମାନେ ଦଣ୍ଡନୀୟ, ଦୋଷୀ। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ ନା ଇମ୍ୟୁନ୍। ଇମ୍ୟୁନ୍ କହିଲେ ମାନେ ପ୍ରତିରକ୍ଷା, ରୋଗକ୍ଷମ, ମୁକ୍ତ, ଇମ୍ୟୁନ୍ ପାୱାର। ତ ନେକ୍ସଟ ହେଉଛି ଆମର ରେଲିନକ୍ୟୁଇସ୍। ରେଲିନକ୍ୟୁଇସ୍ ହେଉଛି, ତାର ଅର୍ଥ ହେଉଛି ତ୍ୟାଗ କରିବା ବା ଛାଡ଼ିଦେବା, ଜଣକୁ ଅଲଗା କରିଦେବା। ତ ତାର ଆଣ୍ଟୋନିମ୍ କ'ଣ ହବ ନା କ୍ଲେମ୍। ତ କ୍ଲେମ୍ ଅର୍ଥ କ'ଣ ଆମକୁ? ତ କ୍ଲେମ୍ କର ତାକୁ, ମାନେ କ'ଣ ପ୍ରାପ୍ତ ହୁଅ ବା ମାନେ କୌଣସି ଜିନିଷ ପାଇବା ପାଇଁ ଯୋଗ୍ୟ ହବା, ଦାବି କରିବା, କ୍ଲେମ୍। ତ ନେକ୍ସଟ ହେଉଛି ରିଗାର୍ଡସ୍। ରିଗାର୍ଡସର ଅର୍ଥ ହେଉଛି ମାନେ ସମ୍ମାନ ବା ଶୁଭେଚ୍ଛା ବି ଆପଣ କହିପାରନ୍ତି, ସାଦର, ସମ୍ମାନ। ତ ନେକ୍ସଟ ହେଉଛି ତାର ହେଉଛି ଡିସରେସ୍ପେକ୍ଟ। ତ ଡିସରେସ୍ପେକ୍ଟ ହେଉଛି, ରେସ୍ପେକ୍ଟ ମାନେ ସମ୍ମାନ କରିବା, ଡିସରେସ୍ପେକ୍ଟ ହେଉଛି ଅସମ୍ମାନ କରିବା, ଅନାଦର କରିବା ବା ତାକୁ ତିରସ୍କାର କରିଦେବା। ନେକ୍ସଟ ହେଉଛି ଜେନେରୋସିଟି। ଜେନେରୋସିଟି ହେଉଛି ଉଦାରତା, ମାନେ ସଜ୍ଜନତା ଆମେ ଯାହାକୁ କହିପାରିବା। ତ ନେକ୍ସଟ ହେଉଛି ଆର ଆଣ୍ଟୋନିମ୍ କ'ଣ ହେଇଯିବ ନା ସେଲଫିସନେସ୍, ମାନେ କ'ଣ ସ୍ୱାର୍ଥପରଟା, ସ୍ୱାର୍ଥୀଟା। ନେକ୍ସଟ ହେଉଛି ଡିସ୍ପର୍ସ। ଡିସ୍ପର୍ସର ଅର୍ଥ କ'ଣ? ମାନେ ମାନେ ବିଚ୍ଛୁରଣ କରିବା, ମାନେ ବିଭିନ୍ନ ଦିଗରେ ଇଆଡ଼େ ସିଆଡ଼େ ବିକ୍ଷେପ କରିବା, ବିତରଣ କରିବା ବା ବିସ୍ତାର କରିବା, ଡିସ୍ପର୍ସ। ଗ୍ୟାଦର କହିଲେ ଏକତ୍ର କରିବା, ଆମର ଏକାଠି କରିବା ଗ୍ୟାଦର ଅର୍ଥ। ତ ନେକ୍ସଟ ଆମର ହେଉଛି ଫ୍ଲକ୍ଚୁଏଟ୍। ତ ଫ୍ଲକ୍ଚୁଏଟ୍ର ଅର୍ଥ କ'ଣ? ମାନେ ବଢ଼େଇବା, କମେଇବା, ଏଇଭଳିଆ କରିବା। ତ ଷ୍ଟାବିଲାଇଜ, ଆପଣ ଜାଣିଥିବେ ଷ୍ଟାବିଲାଇଜର, ଏହାର ଅର୍ଥ କ'ଣ? ମାନେ ସ୍ଥିର କରିବା, ଗୋଟେ ଦୃଢ଼ କରିବା। ମାନେ ଗୋଟେ ଜିନିଷ ଫ୍ଲକ୍ଚୁଏଟ୍ ହେଉଛି ମାନେ କ'ଣ ବଢି ଯାଉଛି, କମି ଯାଉଛି। ଷ୍ଟାବିଲାଇଜ ମାନେ ତାକୁ ସ୍ଥିର କରିବା। ତ ନେକ୍ସଟ ହେଉଛି ମୋରସ୍। ମୋରସର ଅର୍ଥ ହେଉଛି ଉଦାର, ମାନେ କଠୋର ସିଏ, ମାନେ କ'ଣ ରୁକ୍ଷ ବି ଆପଣ ତାକୁ କହିପାରିବେ। ଏଇଭଳିଆ ମାନେ ଚିଡ଼ଚିଡ଼ା ଭଳିଆ ହଉଥିବ, ମୋରସ୍। ଚିୟରଫୁଲ। ଚିୟରଫୁଲ କହିଲେ ମାନେ କ'ଣ ହସମୁଖ, ପ୍ରସନ୍ନତା, ପୁରା ପୁରା ଆନନ୍ଦିତ, ପୁରା ପ୍ରଫୁଲ୍ଲ। ତ ଏମିତି କହିପାରିବେ। ତ ନେକ୍ସଟ ହେଉଛି ଲୋଏଟର। ତ ଲୋଏଟର ଅର୍ଥ କ'ଣ? ମାନେ ଇତସ୍ତତ ବୁଲିବା, ଏଣେ ତେଣେ ବୁଲିବା, ମାନେ କ'ଣ ଲଙ୍ଗ ପଙ୍ଗ ହେବା, ଧୀରେ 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 ହେଉଛି ଲୋଏଟର। ତାର ହେଉଛି ଆମର ଆଣ୍ଟୋନିମ୍ କ'ଣ ହେଇଯିବ ନା ହଷ୍ଟେନ୍। ତ ହଷ୍ଟେନ୍ ର ଅର୍ଥ କ'ଣ? ମାନେ ଚଞ୍ଚଳ କରିବା, ଶୀଘ୍ର କରିବା। ଏଇଟା ଧୀରେ ଧୀରେ, ଏଇଟା ଶୀଘ୍ର କରିବା। ତ ନେକ୍ସଟ ହେଉଛି ଗ୍ଲୁମି। ଗ୍ଲୁମି ଅର୍ଥ କ'ଣ ନା ଅନ୍ଧକାର, ମାନେ କ'ଣ ଆପଣ ଜାଣିଥିବେ, ମାନେ ଆଲୋକହୀନ, ମାନେ ଯୋଉଠି ଲାଇଟ୍ ନଥିବ, ଅନ୍ଧକାର। ତ ତାର କ'ଣ ହେଇଯିବ ଆଣ୍ଟୋନିମ୍? ବ୍ରାଇଟ୍। ବ୍ରାଇଟ୍ କହିଲେ ଉଜ୍ଜଳ, ଆଲୋକ। ଇମ୍ପାର୍ସିଆଲ। ତ ଇମ୍ପାର୍ସିଆଲ କହିଲେ ନ୍ୟାୟପର, ଯିଏ ନ୍ୟାୟ ଦିଅନ୍ତି, ନିରପେକ୍ଷ। ତ ଏହାର ଆଣ୍ଟୋନିମ୍ କ'ଣ ହେଇଯିବ ନା ବାୟାସ୍ଡ। ତ ବାୟାସ୍ଡ ଯୋଉ ଆର ଆଣ୍ଟୋନିମ୍ ଏଇଟା, ଏହାର ଅର୍ଥ କ'ଣ ହେଇଯିବ? ମାନେ ଯିଏ କ'ଣ ନ୍ୟାୟ ଦିଏନି। ମାନେ ନ୍ୟାୟ କିଏ ଦିଏନି? ମାନେ ନ୍ୟାୟ ନ ଦେବାର ଅର୍ଥ କ'ଣ? ପକ୍ଷପାତ କରିବା। ତ ସେଇଟା ଆଣ୍ଟୋନିମ୍। ନେକ୍ସଟ ହେଉଛି କାପ୍ଟିଭିଟି। ତ କାପ୍ଟିଭିଟିର ଅର୍ଥ କ'ଣ? ମାନେ ଗୋଟେ ବନ୍ଦିତ୍ୱ, ମାନେ ଗୋଟେ ଆବଦ୍ଧ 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 ଅବସ୍ଥା ବି ଆପଣ କହିପାରନ୍ତି। ତ କାପ୍ଟିଭିଟି, ଏହାର ଆଣ୍ଟୋନିମ୍ କ'ଣ ହେଇଯିବ ନା ଲିବର୍ଟି। ଲିବର୍ଟି କହିଲେ ବନ୍ଧନରୁ ମୁକ୍ତି ହେଇଯିବ। ମାନେ ଆପଣ କାହାର ଦାସୀ ଥିଲେ, ତ ସେଇ ଦାସତ୍ୱରୁ ବି ମୁକ୍ତି, ତ ମୁକ୍ତ। ତ ଏଇଟା ହଉଛି ବନ୍ଧନ, ଏଇଟା ମୁକ୍ତ। ନେକ୍ସଟ ଆପ୍ରୁଭ। ତ ଆପ୍ରୁଭର ଅର୍ଥ କ'ଣ? ମାନେ କୌଣସି ଜିନିଷକୁ ଆପ୍ରୁଭ କରିବା ମାନେ କ'ଣ ନିଶ୍ଚିତ କରିବା, ଅନୁମୋଦନ କରିବା, ଆପ୍ରୁଭ। ତ ଏହାର ସିଣ୍ଟୋନିମ୍, ଆଣ୍ଟୋନିମ୍ କ'ଣ ହେଇଯିବ ନା ରିଜେକ୍ଟ। ରିଜେକ୍ଟ କହିଲେ ପ୍ରତ୍ୟାଖ୍ୟାନ କରିବା, ମାନେ ପ୍ରତିରୋଧ କରିବା। ଆପ୍ରୁଭ କହିଲେ କ'ଣ ଆମର ନିଶ୍ଚିତ କରିବା, ଅନୁମୋଦନ କରିବା। ରିଜେକ୍ଟ କହିଲେ ପ୍ରତ୍ୟାଖ୍ୟାନ କରିଦେବା, ରିଜେକ୍ଟ କରିଦେଲା ସିଏ। ତ ନେକ୍ସଟ ହଉଛି ଆମର ତ ଏଜିଲ। ଏଜିଲର ହଉଛି, ଏଜିଲର ଅର୍ଥ ହଉଛି କ୍ଷିପ୍ର ବା ଚପଳ, କର୍ମତତ୍ପର, ସ୍ଫୂର୍ତ୍ତି। ତ ଏହାର ତ ଆକୁ କ'ଣ ମାନେ କ'ଣ ଚପଳ, କ୍ଷିପ୍ର, ତାର ସିନୋନିମ୍ ହେଇଯିବ କୁଇକ୍। ତ ଆଣ୍ଟୋନିମ୍ ଆର ଏଠି ଲେଖା ହେଇନି। ଆଣ୍ଟୋନିମ୍ ସେଇ କ'ଣ ଯଦି ଏଇଟା ଶୀଘ୍ର, ସ୍ଫୂର୍ତ୍ତି, ମାନେ କ'ଣ କ୍ଷିପ୍ର, ତ ଏହାର ଆଣ୍ଟୋନିମ୍ କ'ଣ? ସ୍ଲୋ, ତ ଧୀର। ତ ନେକ୍ସଟ ହଉଛି ଫିଜିବଲ। ତ ଫିଜିବଲ ଅର୍ଥ ହଉଛି ମାନେ ସାଧ୍ୟ, ସମ୍ଭବ ବା ସମ୍ଭାବ୍ୟ ଆପଣ କହିପାରନ୍ତି। ତ ତ ଫିଜିବଲ, ଫିଜିବଲ ଅର୍ଥ ହଉଛି ସାଧ୍ୟ ବା ସମ୍ଭବ। ତ ଇମ୍ପ୍ଲସିବଲ। ଇମ୍ପ୍ଲସିବଲ ଅର୍ଥ ହଉଛି ମାନେ ମାନେ କ'ଣ? ଅଯୌକ୍ତିକ, ମାନେ କ'ଣ? ଅବିଶ୍ୱାସ୍ୟ, ଏଇଭଳିଆ କହିପାରିବେ। ନେକ୍ସଟ ହେଉଛି କମନ। କମନ ଅର୍ଥ ହେଉଛି ସାଧାରଣ ବା ମାମୁଲି, ମାମୁଲି ଗୋଟେ। ତ ରେୟାର। ରେୟାର ଅର୍ଥ କ'ଣ? ବିରଳ, ମାନେ କ୍ୱଚିତ ଦେଖାଯାଉଥିବା ବା କରାଯାଉଥିବା ବା ତ କ୍ୱଚିତ। ଆଉ ଏହାର ଅର୍ଥ କ୍ୱଚିତ ଘଟୁଥିବା, ରେୟାର। ତ ବଏଷ୍ଟେରସ୍। ତ ବଏଷ୍ଟେରସ୍ ର ଅର୍ଥ ହଉଛି ସତେଜ, ମାନେ କୋଳାହଳପୂର୍ଣ୍ଣ। ତ ବଏଷ୍ଟେରସ୍ ର ଅର୍ଥ ହଉଛି କୋଳାହଳପୂର୍ଣ୍ଣ, ଗହଳି ଯେଉଁ ଜାଗାରେ ଥିବ। ଆଉ ପିସଫୁଲ ର ଅର୍ଥ ହଉଛି ଶାନ୍ତିପୂର୍ଣ୍ଣ, ପୁରା ନିସ୍ତବ୍ଧ। ତ ନେକ୍ସଟ ହଉଛି ନିସ୍ତବ୍ଧ। ନେକ୍ସଟ ଫ୍ଲାଗିଟିୟସ୍। ତ ଫ୍ଲାଗିଟିୟସ୍ ର ଅର୍ଥ ହଉଛି ମାନେ ଅତି ଦୁଷ୍ଟ ଯିଏ। ତ ଅତି ଦୁଷ୍ଟ ମାନେ କଣ? କ୍ରୁର, ମାନେ ମହା ଅପରାଧୀ, ଏମିତି ବି କହିପାରନ୍ତି। ତ ଏହାର ଆଣ୍ଟୋନିମ୍ କଣ ହବ? ଇନୋସେଣ୍ଟ। ଇନୋସେଣ୍ଟ କହିଲେ ଶାନ୍ତ, ମାନେ କଣ? ନିରୀହଟା, ପୁରା ନିର୍ଦ୍ଦୋଷ ଆଉ ମାନେ ପାପ ଶୂନ୍ୟ ଆଉ ନିଷ୍ପାପ, ନିରୀହ, ଏମିତି କହିପାରନ୍ତି। ତ ନେକ୍ସଟ ହଉଛି କମ୍ଫର୍ଟ। କମ୍ଫର୍ଟର ଅର୍ଥ ହଉଛି ଆରାମ, ମାନେ କଣ? ପୁରା ଆନନ୍ଦ ଆଉ ମାନସିକ ଦୈହିକ ଆନନ୍ଦ। ତ ତାର ଆଣ୍ଟୋନିମ୍ କଣ ହେଇଯିବ? ଏଜିଟେସନ। ଏଜିଟେସନ ଅର୍ଥ ହଉଛି ମାନେ ଉତ୍ତେଜନା ସୃଷ୍ଟି କରିବା। ମାନେ ଏଠି କଣ? କମ୍ଫର୍ଟରେ ଆନନ୍ଦ ଥିଲା, ଆରାମ ଥିଲା। ତ ଏଜିଟେସନ ହେଉଛି ଗୋଳମାଳ କରିବା, ହେଲା, ଆନ୍ଦୋଳନ କରିବା, ଗୋଳମାଳ କରିବା, ଉତ୍ତେଜନା ସୃଷ୍ଟି କରିବା, ଆଲୋଡ଼ନ। ତ ଏହାର ଆଣ୍ଟୋନିମ୍। ତ ଇଏ ହଉଛି ଆମର ପରୀକ୍ଷାରେ ଯେଉଁଗୁଡ଼ିକ ବାରମ୍ବାର ପଡ଼ି ଆସୁଥିଲା ବା ପଡ଼ି ଆସିଛି। ଆପଣ ସିଟି ଦେଖନ୍ତୁ, ବିଏଡ୍ ଦେଖନ୍ତୁ, ଯେକୌଣସି ଏକ୍ଜାମ ଦେଖନ୍ତୁ, ସବୁଥିରେ ଏଇ ହିଁ ଇମ୍ପୋର୍ଟାଣ୍ଟ। ମାନେ ଏଇ ଗୋଟିଏ ହଉଛି କଣ ଆମର ମାନେ ବଛା ବଛି ଏଇଭଳିଆ। ତ ଏହି କୋଶ୍ଚିନ୍ ଗୁଡ଼ିକୁ ଆପଣ ମନେ ରଖିଦିଅନ୍ତୁ। ଏହାର ଯଦି ପିଡିଏଫ୍ ଚାହୁଁଛନ୍ତି ବା ଏହାର ଫଟୋ ଯଦି ଚାହୁଁଛନ୍ତି, ତଳେ ତଳ ଭିଡ଼ିଓର ଡିସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି। ସେଇ ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ। ତ ସେଇଥିରେ ମୁଁ ଏଇ ଏଇ ଏହାର ସିନୋନିମ୍ ଆଉ ଆଣ୍ଟୋନିମ୍ର ଫଟୋ ଆପଣଙ୍କୁ ଛାଡ଼ିଦେବି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିପାରିବେ। ଲାଇକ୍ କିମ୍ବା ଡିସଲାଇକ୍ ଦୁଇଟା ଭିତରୁ ଗୋଟିଏ କରନ୍ତୁ। ଆଉ କିପରି ଲାଗିଲା ଭିଡ଼ିଓ, କମେଣ୍ଟ କରିବେ। ଆଉ ଯଦି ଇଂଲିଶ ପୁରା ଶିଖିବାକୁ ଚାହୁଁଛନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏ ଠାରୁ ଏବିସିଡି ଠାରୁ ଆରମ୍ଭ କରି ପୁରା ଇଂଲିଶ, ସ୍ପୋକନ ଇଂଲିଶ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣଙ୍କୁ ମିଳିବ ଏଇ ଚ୍ୟାନେଲରେ। ସେଥିପାଇଁ ଭିଡ଼ିଓକୁ ଏବେଠାରୁ ସବସ୍କ୍ରାଇବ କରି ରଖିଥିବେ। ଯଦି ଯଦି ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏବିସିଡି ଠାରୁ ଆରମ୍ଭ କରି ସ୍ପୋକନ ଇଂଲିଶ ପର୍ଯ୍ୟନ୍ତ ସବୁ କିଛି ଇଂଲିଶ ଗ୍ରାମାର ଫୁଲ୍ କୋର୍ସ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ। ଯଦି ଚାହିଁବେ, ତେବେ ସବସ୍କ୍ରାଇବ କରିବେ। ଯଦି ଶିଖିବାର ଅଛି ଇଂଲିଶ, ତେବେ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଯିବ। ଏଇଟା ହେଉଛି ପାର୍ଟ 1। ପାର୍ଟ 2 ଆସିବ, ପାର୍ଟ 3 ମଧ୍ୟ ଆସିବ। ଏଇଭଳିଆ ମାନେ ପରୀକ୍ଷାରେ ଯେଉଁଗୁଡ଼ିକ 30 ବର୍ଷ, ଦୀର୍ଘ 30 ବର୍ଷରୁ ପରୀକ୍ଷାରେ ପଡ଼ି ଆସୁଥିବା ସିନୋନିମ୍, ଆଣ୍ଟୋନିମ୍ ମୁଁ ପୁରା କଲେକ୍ସନ କରିଛି କୋଶ୍ଚିନ୍ ପେପରରୁ। ତ ଏଇଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ମନେ ରଖିଦିଅନ୍ତୁ, ପରୀକ୍ଷାରେ ନିଶ୍ଚୟ ପଡ଼ିବ ଏଥିରୁ। ତ ସେଥିପାଇଁ ଆପଣ ଯେକୌଣସି ଏକ୍ଜାମ ଦେଉଛନ୍ତି, କମ୍ପିଟେଟିଭ ଅଥବା ସିଟି, ବିଏଡ୍, ଯେକୌଣସି ଏକ୍ଜାମ ଦିଅନ୍ତୁ, ସବୁଥିରେ ହିଁ ପଡ଼ିବ। ସେଥିପାଇଁ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ ଏବଂ ଆଗକୁ ନିଶ୍ଚୟ ଜିତିବେ, ପରୀକ୍ଷାରେ ନିଶ୍ଚୟ ପାସ୍ କରିବେ। ତେବେ ରହୁଛି, ଧନ୍ୟବାଦ। ହରି ଓମ୍, ନମସ୍ତେ।